Hello everyone, welcome back to my new another mini vlog। ତ ଆଜି ହେଉଛି କି ପୌଷ ପୂର୍ଣ୍ଣିମା, ଆଉ ପୌଷ ପୂର୍ଣ୍ଣିମାରେ ଘରେ ଘରେ ତ ନିଶ୍ଚୟ ପୋଡ଼ପିଠା ହୁଏ, ଆଉ ଆମ ଘରେ ବି ବନିଥିଲା ପୋଡ଼ପିଠା। ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ପୋଡ଼ପିଠାର ରେସିପି। ତ ଆଜି ଆମ ଘରେ ପୋଡ଼ପିଠା ବନିଥିଲା ଅମୃତଭଣ୍ଡାରେ। ତ ପ୍ରଥମେ କ'ଣ କରିବାକୁ ହେବ ନା, ଅମୃତଭଣ୍ଡାକୁ ଛୋଟ ଛୋଟ ପିସ୍ରେ କାଟିକି ତାକୁ ସିଝେଇ ଦେବେ। ଆଉ ତା ସହିତ ଘରେ ଗୋଟେ ଗାଜର ଥିଲା, ସେ ମୁଁ ଗାଜର ଆଉ ନଡ଼ିଆ ବି ନେଇଯାଇଛି। ଆଉ ଏଠି ମୁଁ ଦେଉଛି ହଳଦୀ ପାଉଡ଼ର, ଯେଉଁଟାକି କଲର୍ ପାଇଁ। ତାପରେ ଏଠି କାଟି ରଖିଥିବା ଗାଜର ଆଉ ନଡ଼ିଆକୁ ପକାଇ ଦେବେ। ଆଉ ଅଦା ବି ମୁଁ ଖଣ୍ଡ କରିକି ପକାଇଛି, ଯାହାଦ୍ୱାରା କି ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ଆଉ ଏଠି ମୁଁ ଗୁଡ଼ରେ ବନାଉଛି ପିଠା, କାରଣ ଗୁଡ଼ ଚିନି ଅପେକ୍ଷା ଗୁଡ଼ରେ ପିଠା ବହୁତ ହି ଟେଷ୍ଟ ଲାଗେ। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଏବେ ମେନ୍ ଜିନିଷ ହେଲା କି ଚାଉଳ ଚୁନା, ଯେଉଁଟାକି ଚାଉଳକୁ ଗୁଣ୍ଡ କରି ରଖିଥିବେ, ତାକୁ ଦେଇଦେବେ। ଆଉ ତାକୁ ଦେଲା ପରେ ଭଲ ଭାବେ ମିକ୍ସ କରିଦେବେ, ଯେମିତିକି ଅମୃତଭଣ୍ଡା ଏମିତି ଗୋଟା ଗୋଟା ଆଉ ରହିବନି ଜମା ବି। ଦେଖନ୍ତୁ ତ ଏବେ ସବୁ ମିଶେଇ ଦେଲା ପରେ ଦେଖନ୍ତୁ କିଛି କଡ଼େଇ ଏମିତି ଗରମ ଦେଖାଗଲା କରିନେବେ, ତା ବେଟରଟା। ସେଥିରେ ଟିକେ ତେଲ ଅଧିକା କି ନେବେ, ଆଉ ସେ କଡ଼େଇର ଚାରିପଟ ଯାକ ବି ତେଲ ଟିକେ ଲଗେଇଦେବେ, ଯାହାଦ୍ୱାରା କି ପିଠା ଯେତେବେଳେ ଆମେ କାଢ଼ିବା ନା, ସେ ସାଇଡ଼୍ରେ ଏମିତି ଲାଗିବନି। ତାପରେ ଏଠି ଦେଖନ୍ତୁ, ଯେଉଁ ଆମେ ବେଟରଟା ପ୍ରସ୍ତୁତ କରିଥିଲେ, ତ ସେଥିରେ ଦେଇଦେବା। ମମି ଏଠି କିଛି ମାନେ ଉପରେ ଗାଜର ଦେଉଛି, ଆପଣମାନେ ଯଦି ଚାହିଁବେ ତାହେଲେ ତ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ତାପରେ ଆମେ କ'ଣ କରିବା ନା, କଭର୍ କରିଦେବା। ତ କଭର୍ କରିସାରିଲା ପରେ ଦେଖନ୍ତୁ, ପୋଡ଼ ପିଠା ଆମର ବନିକି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଏଇଟା ପୋଡ଼ିଗଲା ପରି ଲାଗୁଥିବ, କିନ୍ତୁ ନାହିଁ, ଜମା ବି ପୋଡ଼ିନି। ଆଉ ଏଇଟା ସତରେ ବହୁତ ହି ନରମ ହେଇଯାଏ, ବହୁତ ହି ଟେଷ୍ଟି। ତ ଆପଣମାନେ ବି ଥରେ ନିହାତି ଟ୍ରାଏ କରନ୍ତୁ।